ଇଏ ବଳବନ୍ତ ବାବୁ, ତମେ କଣ ଶୁଖିକିରି କଳା କାଠ ପଡ଼ିଗଲଣି? ହଁ ଅବଶ୍ୟ, ଯେତେ କଳାକାର ନାମା କରିଛ, ଯୋଉ କଳା ଫର୍ଦ୍ଦରେ ତମ ନାଁ ଲେଖା ହେଲାଣି, ତମେ ଯେତେ ଗୋରା ହେଇଥିଲେ ତ କଳା ହେଇଯିବ ଆଉ। ପଙ୍ଖ ଦଳେ ମୁହିଁ ଯେବେ ଥିଲି ନାରୀ ନେତ୍ରୀ, ସରକାରୀ ଜମିରେ ଢାବା ଖୋଲିଲେ ମୋ ପତି, ଆଉ ତାପରେ ଢାବା ହେଲା ମଧୁଶାଳା, ଫୁଟିଲା ମାଳତୀ, ବଡ ବଡ଼ିଆଙ୍କ ରାତି କଟୁଥିଲା ସେଠି। ରାବଣର ଦାସ କେହ୍ନେ ଶ୍ରୀ ରଘୁନନ୍ଦନ, କେ କରୁଛ ଶୂନ୍ୟ ବାଣୀ ଏଇ ତତକ୍ଷଣ? ମୂର୍ଖ, ଶୂନ୍ୟବାଣୀ କରୁଛୁ ଏ ମିଥ୍ୟା ଅପପ୍ରଚାର। ପ୍ରଭୁ, ସେ ରଘୁନନ୍ଦନ ଇଏ ରଘୁନନ୍ଦନ ହୁଅନ୍ତି, ଆଉ ଇଏ ହଉଛନ୍ତି ଜଗତସିଂହପୁର ନିବାସୀ ମାନେ ଭୁବନେଶ୍ୱର ପ୍ରବାସୀ ପୂର୍ବତନ ବିଜେଡି ମନ୍ତ୍ରୀ ହାରିଥିବା ଏମଏଲଏ ରଘୁନନ୍ଦନ ଦାସ। ପଲିଟିକାଲ ଆକଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।